ଦେହଟା ଦିନକୁ ଦିନ ବିଗିଡିବାରେ ଲାଗିଛି। ଏତେ ଜୋରେ କାଶ ହଉଛି ଯେ ଛାତି ଭିତରଟା କେମିତି ହେଇଯାଉଛି। ସେଥିପାଇଁ ମୁଁ କଣ କରିବି? ଏ ମା, ମୋ ପୁଅକୁ କହିକି ଏଇଟା ଔଷଧ ଆଣି ଦିଅନ୍ତନି। ଓହୋ, ତମେ ଟିକେ ଖାସିବା ବନ୍ଦ କଲ। ଦିନ ରାତି ତମ ଖାସ ଶୁଣି ଶୁଣି ମୋ କାନ କଣ ହେଇଯାଉଛି। ତମ ପୁଅ ଚାକିରି ପାଇଁ ବାହାରେ ରହିଗଲେ, ଆଉ ତମକୁ ମୋରି ବେକରେ ଛନ୍ଦି ଦେଇଗଲେ। ତମେ ମତେ କିଛି ଶୁଣେଇବା ଦରକାର ନାହିଁ। ତମେ ତ ବୁଢୀ ହେଲଣି, ଔଷଧ ଖାଇକି ଲାଭ କଣ? ଆଉ ହଁ, କାଲି ତମ ପୁଅ ଘରକୁ ଆସୁଛନ୍ତି। ଦୟାକରି ଏ ଦେହ ଖରାପ ହବାର ନାଟକ ତାଙ୍କ ଆଗେ ଟିକେ ବନ୍ଦ ରଖିବ। ଆଲୋ ମା, ମୋ କଥା ଟିକେ ଶୁଣ। ହେ ପ୍ରଭୁ, ଗୋଟେ ମା କଣ ବୁଢୀ ହେଲେ ତ ଅଦରକାରୀ ହେଇଯାଇଛି ଯେ ପିଲାମାନଙ୍କୁ ବି ସେ ମାର ଦାୟିତ୍ୱ ନେବା ପାଇଁ କଣ ସମୟ ନଥାଏ? ଏଦିନ ଦେଖିବା ଠାରୁ ତୁମ ଚରଣ ଅଧିକ ଭଲ ପ୍ରଭୁ, ତୁମ ଚରଣ ଅଧିକ ଭଲ।